ଗ୍ରାମମାନଙ୍କରେ କର୍ମଦିବସ ସୃଷ୍ଟି କରିବା ପାଇଁ ମନରେଗା ବା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି କର୍ମନିଯୁକ୍ତି ଯୋଜନା ତିଆରି କରିଥିଲେ, ଯେଉଁଥିରେ ଶ୍ରମିକମାନଙ୍କୁ ସଠିକ୍ ଭାବରେ ନିୟୋଜିତ କରି ସେମାନଙ୍କର ଆର୍ଥିକ ପ୍ରଗତି ଆଣିବା ଉକ୍ତ ଯୋଜନାର ଆଭିମୁଖ୍ୟ। କିନ୍ତୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ପ୍ରିୟାପୀତି ତୋଷଣ ନୀତି ଯୋଗୁଁ ଲୋକବଳ ପରିବର୍ତ୍ତେ ପ୍ରତ୍ୟେକ ସ୍ଥାନରେ ମେସିନ୍ ଦ୍ୱାରା କାର୍ଯ୍ୟ ହେବା ଦ୍ୱାରା ଶ୍ରମିକଙ୍କୁ ଅବହେଳିତ କରାଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମୁଦ୍ରକୂଳିଆ କୁସୁପୁର ପଞ୍ଚାୟତରେ ଏହାର ବାସ୍ତବତା ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିନା ପ୍ରକଳ୍ପରେ ମନରେଗା ଯୋଜନାରେ ଯଥାକ୍ରମେ 55,000, 41,000 ଓ 17,000 ଟଙ୍କା ଉଠାଣ କରିଥିଲେ, ଯାହା ଏବେ ବି ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି। ଉକ୍ତ ତଦନ୍ତର ଅନ୍ତ ନ ହେଉଣୁ ନାଉପାଳ ପ୍ରାଥମିକ ବିଦ୍ୟାଳୟ ଆଗରେ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ 1 ଲକ୍ଷ ଟଙ୍କାର କାମ ମନରେଗା ଯୋଜନା ଆରମ୍ଭ ହୋଇଛି। ଜଳସମ୍ପଦ ବିଭାଗର ପୁରୁଣା ବୋର୍ଡକୁ ପୋତି 2 କିସ୍ତିରେ 33,000 ଓ 33,000 ଏହିପରି 66,000 ଟଙ୍କା ଉଠାଣ ସରିଲାଣି। ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ସେ କୁହନ୍ତି। ହ୍ୟାଲୋ ସାର୍ ନମସ୍କାର। ହଁ ନମସ୍କାର। ଜାଣିପାରୁଛନ୍ତି? ହଁ ସୁରେଶ ଭାଇ କୁହ ବା, ଜାଣିନି କି ନମ୍ବର ସେଭ୍ କରି ରଖିଛି। କଣ ଭାଇ ମେସିନ୍ ଲଗେଇ କାମ କରିଦଉଛ, MGNREGA ପଇସା ଉଠେଇ ନଉଛ? କୋଉଠି ବା? ତମର ଯୋଉ ନାଉପାଳ ପ୍ରାଇମେରୀ ସ୍କୁଲ ଆର୍ଥ ଫିଲିଂ ଯୋଉଟା ହେଇଛି 1 ଲକ୍ଷ ଟଙ୍କା, ବର୍ତ୍ତମାନ 66,000 ଟଙ୍କା ଉଠିଛି। 66,000? 33,000 ଦିଥର ଉଠିଛି, 33, 66। ହଁ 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 ହଁ। ଆରେ ଆପାତତ ଆମେ ଯେହେତୁ ଅଛୁ, ଆମକୁ ଟିକେ ଆପାତତ ଜଣେଇବା ଦରକାର ନଥିଲା? ନାଇଁ ଭାଇ ମୁଁ ତ ଜାଣିନି। ବିଲ୍ ହେବା କେତେ ସମୀଚୀନ ବୋଲି ବୁଦ୍ଧିଜୀବୀ ମାନେ ମତ ପୋଷଣ କରିଥିଲେ। ସୁରେଶ ଲେଙ୍କାଙ୍କ ରିପୋର୍ଟ, ଜଗତସିଂହପୁର। ଆଚ୍ଛା। ତାହେଲେ ଇଏ ଜବ୍ କାର୍ଡ ହେଉଛି, ଜବ୍ କାର୍ଡ ଲୋକ କେହି ଆସି କାମ କରୁନାହାନ୍ତି? ଜବ୍ କାର୍ଡ କେହି କୌଣସି ଲୋକ କାମ କରୁନି, ଟ୍ରାକ୍ଟର ଆସି କାମ କରୁଛି। ରାତିରେ ପୁରା ଏ କାମ ହେଇଛି। ଆଚ୍ଛା, ମୋ ସହିତ ପରିଚୟ ଦେଲେ। ଆଚ୍ଛା ଆଚ୍ଛା, ଏଇଟା ତ ମାନେ ଜଷ୍ଟ ଆଗରୁ ଫାଣ୍ଡା ବାବୁ କହିଲେଣି ଯେ ଆକ୍ଚୁଆଲି ମାନେ ରାତି 8ଟାରେ ମେସିନ୍ ଦ୍ୱାରା ହେଉଛି ଲାଗିଛି। ଆ ପୂର୍ବରୁ ଏଠି MGNREGA ବା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ଯୋଜନାରେ ପଞ୍ଚାୟତରେ କୋଉଠି ଦୁର୍ନୀତି ସେମିତି କି ଜାଣିଛନ୍ତି କି? ଏଇ ସବୁ ଯୋଜନାରେ ଥରେ ପ୍ରାୟ 19,000, 17,000 ଆଉ ପ୍ରାୟ 41, 50 ଏମିତି ସବୁ ବିଭିନ୍ନ କାମ ହେଇଛି। ଆଚ୍ଛା ସରପଞ୍ଚ ଏବଂ ତାଙ୍କ ନୋଡାଲ ଅଫିସର ଦ୍ୱାରା ଏ କାମ କରାଯାଇଛି। ଆଚ୍ଛା, এটা কালেକ୍ଟর অফিসে 4-5 থর জଣାଇବା ପରେ ଆଚ୍ଛା ଏପର୍ଯ୍ୟନ୍ତ ତାର ଇନକ୍ୱାରି ଠିକ୍ ଆକାରରେ ହେଇପାରୁନି। ଆଚ୍ଛା, ଏଇଟା ବି ସେମିତି ହେଇକିରି ପଇସା ଉଠିବା ପାଇଁ ଯୋଜନା ହେଇଛି ତାହେଲେ? ଆଉ ସେଗୁଡ଼ା ଯେତେ ସବୁ ଭଙ୍ଗା ଦେୱାଲ, ଭଙ୍ଗା ବୋର୍ଡ, ଆଚ୍ଛା କୋଉଠି ପାଣି ଟାଙ୍କି ଭଙ୍ଗା, ଆଚ୍ଛା ସେଗୁଡ଼ା ନେଇକି ଯୋଡ଼ିକି ସବୁ ବୋର୍ଡ ତିଆରି ହେଇଛି। ଏବେ ବି ବୋର୍ଡଟା ଦେଖନ୍ତୁ ଯେ ତିଆରି ହେଇଛି ନା ସେ ଭଙ୍ଗା ତୁଟା ଆଣିକି ଯୋଡ଼ିକି କରାହେଉଛି। ଆଚ୍ଛା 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 ଆଚ୍ଛା। ଆଉ ଗାଁରେ ଜବ୍ କାର୍ଡ ରହିକି ମଧ୍ୟ କାହାକୁ ନ କହିକି, ଆଚ୍ଛା କାହାକୁ ବା କହିଛି ତୁମ ଏପଟେ ରାସ୍ତା ଯିବ ଏ ହିସାବରେ ତେସାବ ବିଭିନ୍ନ ପ୍ରକାର ବୁଝେଇକି ବି କିଛି ଲୋକଙ୍କୁ ଦସ୍ତଖତ ଦେଇଛି, ନେଇକି ଏଇସବୁ କାମ ଚାଲିଛି। ତା ମଧ୍ୟରେ କିଛି ଘର ବି ଛାଡ଼ି ଦେଇଛି, ଯେଉଁମାନେ ଜାଣିପାରନ୍ତୁ ତାଙ୍କୁ କିଛି କହୁନାହାନ୍ତି। ତା ଭିତରେ ବି କିଏ ହয়তো ସ୍କୁଲ ବୋର୍ଡରେ ଅଛି, ତାଙ୍କ ଲାଭ ସେବା ନାଇଁ ମାନେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ନିୟମ କହୁଛି, ସେଥିରେ ମେସିନ୍ ବଳରେ କାମ ନ ହେଇକିରି ଆକ୍ଚୁଆଲି ଲୋକ ବଳରେ କାମ ହେବା କଥା ନିୟମ ଅଛି। କିନ୍ତୁ ଏଠି ତମମାନଙ୍କର ମୁଁ ଯେତିକି ଜାଣିଲି, ଏଠି ଆକ୍ଚୁଆଲି ଲୋକଙ୍କ ଦ୍ୱାରା କାମ ନ ହେଇକିରି ଆକ୍ଚୁଆଲି ମେସିନ୍ ଦ୍ୱାରା କାମ ହେଇଛି। ସମ୍ପୂର୍ଣ୍ଣ ଜେସିବି ଦେଇକି ରାତିରେ ଉଠେଇକି କାମ ଗୁଡ଼ା ହୋଇଛି। ଏବେ ବି ଟ୍ରାକ୍ଟର ସରି ଅଛି। ଆଚ୍ଛା ମାଟି ଯେଉଁଠି ପଡ଼ିଛି ବାର ଟ୍ରାକ୍ଟର ସରି ଦେଖାଯାଉଛି। ସବୁ ବର୍ଷା ହେଇକି ବି ତା ଚିହ୍ନ ଏବେ ବି ଅଛି। ଆଚ୍ଛା, ଭାବୁଛନ୍ତି ଏଇଟା ଆଗକୁ ମାନେ ତଦନ୍ତ ହେଲେ ମାନେ ତଥ୍ୟ ସାମ୍ନାକୁ ଆସିପାରିବ? ଆମ ତଥ୍ୟଟା ସାମନେ ଆସି ଆକ୍ଚୁଆଲି କାମଟା ଠିକ୍ ହେବ।